ହାଏ, ହ୍ୟାଲୋ, ନମସ୍କାର। ମୁଁ ରାଜେଶ ଲେଙ୍କା, ସମସ୍ତେ ଖୁସିରେ ରୁହନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭଲ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛି। ଯଦି ଆପଣ ଫାଇନାନ୍ସ କମ୍ପାନୀର କିସ୍ତି ପଇଠ ନକରି ଗାଡ଼ି ଚଲାଉଛନ୍ତି, ତାହେଲେ ଏହି ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ଫାଇନାନ୍ସ ସଂସ୍ଥା ଦ୍ୱାରା ବଳପୂର୍ବକ ଗାଡ଼ି ରାସ୍ତା ଉପରୁ ଛଡ଼ା ଜବତ କରିବା, ଏ ନେଇ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ମାଲିକଙ୍କ ଠାରୁ ରାସ୍ତା ଉପରୁ ଗାଡ଼ି ଛଡ଼ାଇ ନେବା, ଏହିଭଳି କାର୍ଯ୍ୟକୁ ବେଆଇନ ଘୋଷଣା କରିଛନ୍ତି। ଏହିଭଳି ଗାଡ଼ି ଛଡ଼ାଇ ନେବା ରାସ୍ତା ଉପରୁ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଜଷ୍ଟିସ୍ ପ୍ରକାଶ। କିସ୍ତି ଟଙ୍କା ଆଦାୟ ପାଇଁ ବ୍ୟାଙ୍କ ଏଜେଣ୍ଟମାନେ ଜୁଲୁମ କରୁଥିବା ଦେଖିବାକୁ ମିଳେ। ରାସ୍ତାଘାଟରେ ଅଟକାଇ ଟଙ୍କା ମାଗିଥାନ୍ତି, ରାସ୍ତା ମଝିରେ ଗାଡ଼ି ଛଡ଼ାଇ ନେଇଥାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କିସ୍ତି ଟଙ୍କା ଆଦାୟ ପାଇଁ କାହାକୁ ଅପମାନ କରାଯିବ ନାହିଁ କି ରାସ୍ତା ଉପରେ ଗାଡ଼ି ଛଡ଼ାଇ ନିଆଯିବ ନାହିଁ। କିସ୍ତି ଟଙ୍କା ଆଦାୟ ପାଇଁ ଗ୍ୟାଙ୍ଗଷ୍ଟାର, ଗୁଣ୍ଡାଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ଯେଉଁମାନେ ରାସ୍ତା ଉପରେ ଛିଡ଼ା ହେଇ ଆମେ ଫାଇନାନ୍ସ କର୍ମଚାରୀ କହି ଗାଡ଼ି ଛଡ଼ାଉଥିଲେ, ସେମାନଙ୍କୁ ଆଉ ନିଯୁକ୍ତି ମିଳିବ ନାହିଁ। କୌଣସି ଲୋକଙ୍କ ଠାରୁ ରାସ୍ତା ମଝିରୁ ଗାଡ଼ି ଛଡ଼ାଇ ନେଇପାରିବେ ନାହିଁ। କେବଳ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଆପଣଙ୍କୁ ଯଦି କେହି ଫାଇନାନ୍ସ କର୍ମଚାରୀ କହି ରାସ୍ତା ମଝିରେ ଗାଡ଼ି ଅଟକାନ୍ତି ଓ ଗାଡ଼ି ନେବା ପାଇଁ ଚେଷ୍ଟା କରନ୍ତି, ଆପଣ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନକୁ ଇନଫର୍ମ କରନ୍ତୁ ଇମିଡ଼ିଏଟଲି। ରାସ୍ତା ଉପରେ କୌଣସି ଜାଗାରେ ଯଦି କୌଣସି ଫାଇନାନ୍ସ କର୍ମଚାରୀ କହି ଅଟକାଇ ଆପଣଙ୍କୁ ପଇସା ମାଗନ୍ତି, ତାଙ୍କୁ 1 ଟଙ୍କା ନ ଦେଇ ଆପଣ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ ରଖନ୍ତୁ। ଯଦି କେହି ଆପଣଙ୍କୁ ବଳପୂର୍ବକ ଗାଡ଼ି ଛଡ଼ାଇ ନେଉଛି, ତାହେଲେ ଆପଣ ସେ ଲୋକର ଫଟୋ ଉଠାନ୍ତୁ ଆଉ ଭିଡ଼ିଓ କରିକି ଆଣନ୍ତୁ। ଆଣିକି ସାଙ୍ଗେ ସାଙ୍ଗେ ଆପଣଙ୍କ ଏରିଆ ନିୟରେଷ୍ଟ ପୋଲିସ ଷ୍ଟେସନରେ ଏଫଆଇଆର ଦିଅନ୍ତୁ। ଯେଉଁମାନେ ରାସ୍ତା ଉପରେ ଛିଡ଼ା ହେଇ ଗାଡ଼ି ଅଟକାନ୍ତି, କହନ୍ତି ଆମେ ଫାଇନାନ୍ସ କର୍ମଚାରୀ କହିକିରି ଆପଣଙ୍କୁ ଗାଡ଼ି ନେଇଯିବୁ କହନ୍ତି, ସେମାନେ ସମ୍ପୂର୍ଣ୍ଣ ଫ୍ରଡ଼୍, ଠକ। ଆଉ ସେମାନଙ୍କୁ କେବେ ବିଶ୍ୱାସ କରନ୍ତୁନି ଆଉ ସେମାନେ ନାଁ ତୁରନ୍ତ ଏଫଆଇଆର କରନ୍ତୁ ଥାନାରେ ଇମିଡ଼ିଏଟଲି। ଖାସ୍ କରି ଆପଣ ସେମାନଙ୍କ ଡକୁମେଣ୍ଟ ମାଗନ୍ତୁ। ଆପଣ କେଉଁ ସଂସ୍ଥାରେ କାମ କରୁଛନ୍ତି, କେଉଁ ଫାଇନାନ୍ସରେ ଆପଣ କାମ କରୁଛନ୍ତି, ସେମାନେ ଡକୁମେଣ୍ଟ ଦେଖନ୍ତୁ ଆଗ। ଆଉ କିଛି ଯଦି ଜାଣିବାର ଅଛି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସବୁ ବିଷୟରେ କହିବି ଟେକ୍ନିକ୍।